ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମ୍ୟାରେଜ୍ ପରେ ପୁଅ ଆଉ ଝିଅର ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ। ତା ସହିତ ଦୁଇ ଜଣଙ୍କ ଭାଗ୍ୟ ପରସ୍ପର ସହିତ ଯୋଡ଼ି ହୋଇଯାଏ। ସବୁ ବାପା ମା ନିଜ ପୁଅ ପାଇଁ ଭଲ ସ୍ତ୍ରୀ ସହିତ ନିଜ ପାଇଁ ଗୋଟେ ଭଲ ବୋହୂ ମଧ୍ୟ ଚାହିଁଥାନ୍ତି। ଯଦି ଆପଣ ଜଣେ ଭଲ ଏବଂ ଭାଗ୍ୟଶାଳୀ ବୋହୂ ଖୋଜୁଛନ୍ତି, ତ ଆମେ ସେତେବେଳେ ଆପଣଙ୍କୁ ସାହାଯ୍ୟ କରିବୁ। ଜ୍ୟୋତିଷଶାସ୍ତ୍ର ଅନୁସାରେ କିଛି ନାମର ଝିଅ ନିଜ ଶାଶୁଘର ପାଇଁ ବହୁତ ଭାଗ୍ୟଶାଳୀ ହେବା ସହିତ ଏମାନଙ୍କ ବାଦ ପଡିବା ପରେ ହିଁ ଘରେ ଟଙ୍କାର ସମସ୍ୟା ଦୂର ହୋଇଯାଏ। ଆଜି ଆମେ କିଛି ଏହିପରି ନାମର ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ଶାଶୁଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ ତାହା ଜାଣିବା। ନମ୍ବର ୱାନ୍, ଦି ନମ୍ବର ଝିଅ। ଦି ଅକ୍ଷର ଝିଅକୁ ଭାଗ୍ୟର ବହୁତ ଧନୀ ବୋଲି ମାନାଯାଏ, କାରଣ ଏମାନେ ଯାହା ଘରକୁ ଯାଆନ୍ତି ସେହି ଘରୁ ଧନର ସବୁ ସମସ୍ୟା ଦୂର ହୋଇଯାଏ। ଏମାନଙ୍କ ହୃଦୟ ବହୁତ ସଫା ମଧ୍ୟ ହୋଇଥାଏ। ତା ସହିତ ଏମାନଙ୍କ ବ୍ୟବହାର ନିଜ ଶାଶୁଘର ଲୋକଙ୍କ ସହିତ ବହୁତ ଭଲ ହୋଇଥାଏ। ନମ୍ବର ଟୁ, ଜି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଜି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ବହୁତ ହସମୁଖ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଘର ଖୁସିରେ ଭରି ଦିଅନ୍ତି। ଏମାନେ ନିଜ ପରିବାରର ସମସ୍ତଙ୍କ ବହୁତ ଧ୍ୟାନ ମଧ୍ୟ ରଖିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏମାନେ ବହୁତ ଭାଗ୍ୟଶାଳୀ ବୋଲି ମାନାଯାଏ। ନମ୍ବର ଥ୍ରୀ, ଜେ ନାମର ଝିଅ। ସମସ୍ତଙ୍କ ସହିତ ଜଲ୍ଦି ମିଶି ଯାଉଥିବା ଜେ ନାମର ଝିଅ ନିଜ ଶାଶୁଘର ପାଇଁ ବହୁତ ଭାଗ୍ୟଶାଳୀ ବୋଲି ମାନାଯାଏ। ଘରର ସିଚୁଏସନ୍ ଯାହା ମଧ୍ୟ ହେଉ, ଏମାନେ ସବୁବେଳେ ପରିବାର ଲୋକଙ୍କ ସହିତ ଛିଡ଼ା ହୋଇଥାନ୍ତି। ଏମାନେ ଯେଉଁ ଘରକୁ ମଧ୍ୟ ଯାଆନ୍ତି ସେହି ଘରେ ଧନର କମି କେବେ ମଧ୍ୟ ହୋଇନଥାଏ। ନମ୍ବର ଫୋର୍, ଏସ୍ ନାମର ଝିଅ। ଏସ୍ ନାମର ଝିଅମାନଙ୍କ ସ୍ୱଭାବ ଟିକେ ରାଗି ହୋଇଥାଏ, କିନ୍ତୁ ଏମାନେ ସବୁ ସିଚୁଏସନ୍ରେ ନିଜ ମାଇଣ୍ଡରୁ କାମ କରିଥାନ୍ତି। ତା ସହିତ ନିଜ ପରିବାରର ମାନସମ୍ମାନ ମଧ୍ୟ ବଢାଇଥାନ୍ତି। ତା ସହିତ ଏମାନେ ନିଜ ଜୀବନସାଥୀଙ୍କ ବହୁତ ଧ୍ୟାନ ମଧ୍ୟ ରଖିଥାନ୍ତି। ଜ୍ୟୋତିଷଶାସ୍ତ୍ରରେ ମାନାଯାଏ ଯେ ଏମାନେ ଭାଗ୍ୟର ବହୁତ ଧନୀ ହୋଇଥାନ୍ତି। ନମ୍ବର ଫାଇଭ୍, ଏଲ୍ ନାମର ଝିଅ। ଏଲ୍ ନାମର ଝିଅ ନିଜ ଶାଶୁଘର ଖୁସିରେ ଭରି ଦିଏ। ଏମାନେ ଜଲ୍ଦି ନିଜ ଶାଶୁଘର ଲୋକଙ୍କ ମନରେ ନିଜ ପାଇଁ ଜାଗା ବନାଇ ଦିଅନ୍ତି। ଏମାନଙ୍କ ଘରକୁ ଆସିବା ଦ୍ୱାରା ଘରର ପରିବେଶ ସକାରାତ୍ମକ ହୋଇଯାଏ। ନିଜ ଶାଶୁଘର ଲୋକଙ୍କୁ ଖୁସି ରଖିବା ଏମାନେ ଭଲ ଭାବରେ ଜାଣିଥାନ୍ତି। ଶେଷରେ ଫ୍ରେଣ୍ଡସ୍, ପି ନାମର ଝିଅ। ଏମାନେ ନିଜ ପାର୍ଟନର ଆଉ ଘର ଲୋକଙ୍କୁ ଭଲ ଭାବରେ ସମ୍ଭାଳିବା ଜାଣିଥାନ୍ତି। ଯେଉଁମାନଙ୍କ ଜୀବନରେ ଏମାନେ ସ୍ତ୍ରୀ ରୂପରେ ଯାଇଥାନ୍ତି, ତାଙ୍କ ଜୀବନରେ ସବୁବେଳେ ପ୍ରେମ ଭରି ରହିଥାଏ। ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଏହି ନାମର ଝିଅକୁ ନିଜ ଶାଶୁଘର ପାଇଁ ବହୁତ ଲକି ବୋଲି ମାନାଯାଏ। ତ ଫ୍ରେଣ୍ଡସ୍, ଏହି ଥିଲା ସେ ଛଅଟି ନାମର ଝିଅ ଯେଉଁମାନେ ନିଜ ଶାଶୁଘର ପାଇଁ ବହୁତ ଲକି ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।